ଆଜି ଆମେ ତିନି ଜଣ ସାଙ୍ଗ ହେଇ କୁଆଡ଼େ ଯାଉଛୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ତ ଆଜି ଆମେ ଯାଉଛୁ ଗୋପବନ୍ଧୁ କଲୋନୀକୁ ଭୋଜି ଖାଇବାକୁ। ଦେଖନ୍ତୁ, ଖରାରେ ତରାରେ ଆମେ କେମିତି ଭୋଜି ଖାଇବାକୁ ଯାଉଛୁ। ଭୋଜି ମାନେ ସେଠାରେ 16 ପ୍ରହର ଚାଲିଛି। ରାସ୍ତା ଗଣି ଗଣି ଆସୁଛି। ଏଠି ଦୁଇ ଜଣ ମୋର ଲଜ୍ଜା କରୁଛନ୍ତି ମୋତେ। ତ ଏଠି ଆମେ ଫାଇନାଲି ପହଞ୍ଚିଗଲାଣୁ। ଆଉ ଚାଲନ୍ତୁ, ଭିତରେ କ'ଣ କେମିତି କ'ଣ ସବୁ ରହୁଛି ତ ଦେଖିବା। ତ ଏଇଠି ଆମେ ପ୍ରଥମେ ଚପଲ ରଖିଦେଇଥିଲୁ କାଉଣ୍ଟରରେ। ତ ଏମାନେ ଛୋଟ ଛୋଟ କୁନି କୁନି ପିଲାମାନେ ଆମର ପାଦ ଧୋଇ ଦେଇଥିଲେ ଆଉ ଆମର ଚିତା କାଟି ଦେଇଥିଲେ। ତ ଆମେ ଫାଇନାଲି ଠାକୁରଙ୍କ ପାଖରେ ପହଞ୍ଚିଲୁ। ତ ଏଥର ଆମେ ଠାକୁରଙ୍କୁ ପାର କରିକି ଆମେ ଚାଲୁ। ଦେଖନ୍ତୁ, ମନ୍ଦିରଟା ପୁରା ବହୁତ ଭାବେ ଭଲ ଭାବରେ ସଜା ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ତ ଆମେ ସାଙ୍ଗେ ସାଙ୍ଗେ ଭୋଗ ପାଖକୁ ଆସିଲୁ ଭାରି। ତ ଏଠି ଥିବେ ଭାତ, ଡାଲମା, ଶାଗ, ଖଟା। ତ ମାନେ ଟେଷ୍ଟ ବି ଭଲ ଥିଲା। ତାପରେ ଆମେ ଖାଇଦେଇକି ଆସିଲୁ ଟିକେ ଚିଲିକା ଆଡ଼େ। ତ ସେଇଠୁ ପୁରା ପାଖରେ ପୁରା ଚିଲିକା, ହେଲା କି। ତାପରେ ଆମେ ଚିଲିକା ବୁଲିକି ତ ଆସିଥିଲୁ ଭାରି ଘରକୁ ରିଟର୍ଣ୍ଣ କରିବା ପାଇଁ। ତ ଏଇଠି ଆମେ ଗୋଟେ ଲେମନ୍ ଜୁସ୍ ନେଇଯାଇଥିଲୁ ସମସ୍ତେ ତିନି ଜଣ ଯାକ। ଫାଇନାଲି ଆମେ ଆମ ଘର ପାଖରେ ପହଞ୍ଚିଗଲୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ସେୟାର ବି କରିଦେବେ। ଫାଇନାଲି ଆମେ ପୁରାପୁରି ପହଞ୍ଚି ଗଲୁ ଆସିକି। ବ୍ଲଗ ସମାପ୍ତ। ତ ବର୍ଷା ଏବେ ପଳେଇବ ତାଙ୍କ ଘରକୁ, ଆମେ ପଳେଇବୁ ଆମ ଘରକୁ।